ନମସ୍କାର। ମୁଁ ଦିଲୀପ ଚୌଧୁରୀ ଗୋଟେ ଗପ ଆକାରରେ ଯେମିତି କର୍ମ ସେମିତି ଫଳ, ତାହା ବିଷୟରେ କହିବି। ଥରେ ଗୋଟେ ବଣିକ ଥିଲା, ବିଜନେସମ୍ୟାନ୍। ସେ ବେପାରରେ ଏତେ ମଗ୍ନ ଥିଲା ଯେ ତାର ସମୟ ସେ ଜାଣିପାରୁନଥିଲା। ଏପରି ହିସାବରେ ସେ ଏତେ ଟଙ୍କା କମେଇଦେଲା ଯେ ସେ ଜାଣିପାରିଲାନି କେତେବେଳେ ସେ ବୃଦ୍ଧ ହେଇଗଲା। ସେ ବୁଢ଼ା ସମୟରେ ସେ ଯେତେବେଳେ ଦେଖିଲା ଯେ ମୁଁ ଏତେ ଟଙ୍କା କମେଇ ଦେଇଛି, କିନ୍ତୁ ତାର ଖର୍ଚ୍ଚ ମଧ୍ୟ ମୁଁ କରିପାରୁନାହିଁ। ତାପରେ ସେ ସ୍ୱଭାବରେ ବହୁତ କଞ୍ଜୁସ ଥିଲା, ତେଣୁ ସେ ଖର୍ଚ୍ଚ ମଧ୍ୟ ଏତେ କରେନି। ତେଣୁ ସେ ଚିନ୍ତାରେ ଦିନେ ପଡ଼ି ରହିଲା, କ'ଣ କରିବି ଏ ପଇସାଟାକୁ? ତାହେଲେ ମୋର ତ ବୟସ ବି ସରି ଆସିଲାଣି, ଆଉ କିଛି ଦିନର ମୁଁ ମେହମାନ। ମୋର ବୟସ ସରିଗଲେ ମୁଁ ଚାଲିଯିବି, ଏ ପଇସା କ'ଣ ହେବ? ତେଣୁ ସେ ଗୋଟେ ଦିନ ଉପାୟ ବାଛିଲା ଯେ ମୁଁ କେମିତି ଏଇ ପଇସାଟାକୁ ସ୍ୱର୍ଗକୁ ନେଇକି ପଳେଇବି, ସେଇଠି ମୁଁ ଖର୍ଚ୍ଚ କରିବି। ତ ସେ ଚିନ୍ତା କଲା, ତାର ଜ୍ଞାନୀ ଏମ୍ପ୍ଲୟମାନଙ୍କୁ ଗୋଟେ ଦିନ ଡାକିଲା ଯେ ଗୋଟେ ମୋତେ ଜ୍ଞାନ ଦିଅ ଯେ ମୁଁ ଏ ପଇସା ଗୁଡ଼ାକ କିପରି ମୁଁ ସ୍ୱର୍ଗକୁ ନେଇକି ଯିବି। ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଏମିତି ତ କିଛି ନାହିଁ ନିୟମ ଯେ ଆମେ କେମିତି ନେବୁ। ସେ ତାପରେ ଲୋଭ ଦେଖେଇଲା ଯେ ଯଦି ମୋତେ କିଏ ଏଇ ସୂତ୍ରଟି ବତେଇବ, ମୁଁ ତାହାକୁ ପ୍ରଚୁର ଧନ ସମ୍ପଦ ଦେବି, ବଙ୍ଗଳା ଦେବି, ସବୁ ଦେବି। ଏପରି ଲୋଭ ଦେଖେଇଲା। ତାପରେ ସେଥିରୁ ଜଣେ ଚାଲାକ ଏମ୍ପ୍ଲୟ ଥିଲା, ସେ କହିଲା, "ଆଜ୍ଞା, ମୁଁ କରିପାରିବି।" ସେ ଗୋଟେ ଉପାୟ ପାଞ୍ଚି ଆସି କହିଲା, "ପ୍ରଥମେ ଆପଣ ମୋତେ ଗୋଟେ ଲେଖିକି ଦେବେ ଯେ ମୁଁ ଏତିକି ଧନ ଆପଣଙ୍କୁ ମୋର ଜ୍ଞାନ ପାଇଁ ଦେବେ, ତାପରେ ଯାଇକି ମୁଁ ଆପଣଙ୍କୁ ଜ୍ଞାନଟା ଦେବି।" "ଠିକ୍ ଅଛି, ମୁଁ ତତେ ଲେଖିକି ଦେଇ ଦେଉଛି ଯେ ମୁଁ ତତେ ଧନ ସମ୍ପତ୍ତି ଦେବି ବୋଲି। ତାପରେ ସେ ଆପଣଙ୍କୁ ମୁଁ ଗୋଟେ ସିକ୍ରେଟ୍ ଘରେ ସେ ଆଇଡ଼ିଆଟା ଦେବି, ଯାଇକି କେହି ଶୁଣିପାରିବେ ନାହିଁ।" "ଠିକ୍ ଅଛି, ଚାଲ।" ସେ ଆପଣଙ୍କର ଧନ, ଯେପରି ଆମର ଭାରତରେ ଟଙ୍କାର ବ୍ୟବହାର ହୁଏ, ଅନ୍ୟ ଦେଶକୁ ଗଲେ ତାର କରେନ୍ସି ଚେଞ୍ଜ ହେଇଯାଏ। ଯେପରି ଆମେରିକା ଯିବା ବୋଲେ ଟଙ୍କା କାମ ଦେଇନଥାଏ, ସେଠି ଡଲାର କାମ ଦେଇଥାଏ। ସେପରି ସ୍ୱର୍ଗ ଗଲେ ଆପଣ ଏଇ ଟଙ୍କା କାମ ଦେବ ନାହିଁ। ତେଣୁ ତାହାକୁ ଆମେ ପ୍ରଥମେ ତାକୁ କନଭର୍ଟ କରିବାକୁ ପଡ଼ିବ। କେମିତି ନା ପୁଣ୍ୟ କରିକି। ସେଇଟା କେମିତି କରିବା ନା ଆପଣଙ୍କୁ ସେବା କରିବାକୁ ପଡ଼ିବ, ଲୋକମାନଙ୍କୁ ଦାନ କରିବାକୁ ପଡ଼ିବ, ସେବା କରିବାକୁ। ତାପରେ ସେ ପଇସାଟା ଯାଇକି ପଳେଇବ, ପୁଣ୍ୟ ହିସାବରେ ସ୍ୱର୍ଗ ଲୋକକୁ ଯିବ, ସେଠି ଆପଣ ଖର୍ଚ୍ଚ କରିପାରିବେ। ତାପରେ ସେ ତାକୁ ମନ ପାସିଲା ପାଇଲା ଏବଂ ସେ ତାପରେ ଲୋକଙ୍କର ସେବା କରି ବସିଲା। ଏପରି ସେବା କଲା ଭିତରେ ବର୍ଷେ ବିତି ଯାଇଛି, 2 ବର୍ଷ ବିତି ଯାଇଛି। ସେ ଅନୁଭବ କଲା ଯେ ମୁଁ ଦାନ କରିବା ଦ୍ୱାରା ମୋତେ ବହୁତ ଶାନ୍ତି ମିଳୁଛି, ଖୁସି ମିଳୁଛି, ଏଇଟା ହିଁ ସ୍ୱର୍ଗ ଭଳିଆ ତାକୁ ଅନୁଭବ କଲା। ଆଉ ସେ ଲୋକକୁ ଧନ୍ୟବାଦ ଜଣେଇଲା। ଆଉ ଅନୁଭବ କଲା ଯେ ମୁଁ ଯେମିତି କର୍ମ କଲେ ସେମିତି ଫଳ ମିଳିଥାଏ, ଏଥିରୁ ମୁଁ ଜ୍ଞାନ ପାଇଲି। ଧନ୍ୟବାଦ।